ଯେଉଁ କର୍ମକର୍ତ୍ତାମାନେ ମୋତେ ଏଠି ଡାକିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ନମସ୍କାର ଏବଂ ଧନ୍ୟବାଦ ଜଣାଇବି। ଆଉ ଏଠାରେ ଯେ ଉପସ୍ଥିତ ଶିମୁଳିଆବାସୀ, ଯେ ମୋ ମାଟିର ବାସୀ, ଆମ ଏରିଆର ବାସୀ, ସମସ୍ତଙ୍କୁ ମୋର ହାତ ଯୋଡ଼ି ନମସ୍କାର। ମୁଁ ଆଜି ଏଠି ଆସିକି କିଛି ରାଜନୈତିକ ଭାଷଣ ଦେବାକୁ ଆସିନି। ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ଅଛି। ଯେହେତୁ ଏଇଟା ଗୋଟେ ସାମୂହିକ କାର୍ଯ୍ୟକ୍ରମ, ମୁଁ ରାଜନୈତିକ ଭାଷଣ ନ ଦେଇ ମୁଁ ମୋ ଭାଷଣ ସଂକ୍ଷିପ୍ତରେ ଶେଷ କରିବି, କାରଣ ଏଠି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଝିରେ ଆମକୁ କହିବାକୁ ଟିକେ ସୁଯୋଗ ମିଳିଛି ଯେ ଆମ ବାଲେଶ୍ୱର ମାଟି, ଏ ବାଲେଶ୍ୱର ମାଟି ଫକୀରମୋହନଙ୍କର ମାଟି, ଏ ମାଟି ହରେକୃଷ୍ଣ ମହତାବଙ୍କ ମାଟି, ଏ ହେଉଛି କଳା ସଂସ୍କୃତିର ମାଟି। ସେଇ ମାଟିରେ ମୁଁ ଜନ୍ମ ହେଇଥିବାରୁ, ମୁଁ ଏ ଶିମୁଳିଆ ଖଇରା ମାଟିରେ ଜନ୍ମ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସେ ମହାପୁରୁଷମାନଙ୍କୁ ମୋ ହାତ ଯୋଡ଼ି ନମସ୍କାର କରୁଛି ଯେ ଆମେ ତାଙ୍କ ପରିଚୟ ନେଇକି ଆମେ ଆଗକୁ ଯାଉଛୁ। ଆମେ କୋଉଠୁ ଆସିଛୁ ନା ବାଲେଶ୍ୱରରୁ ଆସିଛୁ। ବାଲେଶ୍ୱରରୁ ଆସିଛୁ ମାନେ ଫକୀରମୋହନ ଆଉ ହରେକୃଷ୍ଣ ମହତାବଙ୍କ ଏରିଆରୁ ହିଁ ଆସିଛୁ। ସେଇଥିପାଇଁ ଆମେ କଳା ସଂସ୍କୃତିର ଜିଲ୍ଲା କହିଲେ ବାଲେଶ୍ୱର ଜିଲ୍ଲା। ଆମ ଏ ଶିମୁଳିଆ ମାଟି, ଏ ବାଲେଶ୍ୱର ମାଟି ଯେ କଳା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, କଳା ସଂସ୍କୃତିକୁ ଡେଭଲପ୍ କରିବା ପାଇଁ ଆମର ଯେଉଁ ଶିମୁଳିଆ ମହୋତ୍ସବ କରାଯାଇଛି, ମୁଁ ସେ କର୍ମକର୍ତ୍ତାକୁ ଅନ୍ତରଙ୍କ ସହିତ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର କରୁଛି। ମୁଁ ଅଧିକା କିଛି ନ କହି ସମସ୍ତଙ୍କୁ ନମସ୍କାର କରି ବକ୍ତବ୍ୟ ଶେଷ କରୁଛି।